तो फ्रेंड्स हॉलीवुड रे आमर एमिति भी एक्टर्स अछंती जो मान आसी कि हिंद आम हॉलीवुड इंडस्ट्री रे धूम मचे थिले। शीतल भी तांको मध्यरे जणे हॉलीवुड को बहुत स्टार खेड़ आसी जंदी हेले सफल सेई मान हेई जंदी जो मान रे तांको एक्टिंग कैरियर रे बहुत परिश्रम करि जंदी। शीतल भी तांको मध्यरे जणे आज शीतल जो जगार अछंती से माने तांको मेहनत आ हासिल कर जंदी। हॉलीवुड रे भी एई ब्यूटी क्वीन शीतल सब बेले तांको फेशियल स्टेटमेंट रे समस्त इंप्रेस करि रखि थांती। शीतल केवल सुंदर नु ସେମାନେ ଭଲ ଆକ୍ଟର୍ସ ବି ଅଟନ୍ତି। ଆଜିର ଲାଇଫଷ୍ଟାଇଲ ଭିଡ଼ିଓରେ ଆମେ ଜାଣିବା ଆମର ବିୟୁଟି କୁଇନ୍ ଶୀତଳଙ୍କ ଲାଇଫଷ୍ଟାଇଲ ବିଷୟରେ। ଫ୍ରେଣ୍ଡସ୍ ଆପଣମାନେ ଯଦି ଶୀତଳଙ୍କୁ ପସନ୍ଦ କରନ୍ତି ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍ ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ଚାଲନ୍ତୁ ଜାଣିବା ଶୀତଳଙ୍କ ବାୟୋଗ୍ରାଫି ବିଷୟରେ। ଶୀତଳଙ୍କ ଫୁଲ୍ ନେମ୍ ହେଉଛି ଶୀତଳ ପାତ୍ର, ଆଉ ତାଙ୍କ ନିକ୍ ନେମ୍ ହେଲା ଶୀତଳ, ଆଉ ତାଙ୍କ ଜନ୍ମ 24 ଅକ୍ଟୋବର 1998 ଭୁବନେଶ୍ୱର ହୋଇଥିଲା। ଆଉ 2022 ମିଶିକି ତାଙ୍କର ଏଜ୍ ହେଉଛି 24 ବୟସ। ଆଉ ସେମାନେ ଡିପିଏସ୍ କଳିଙ୍ଗ କଟକରେ ସ୍କୁଲିଂ କମ୍ପ୍ଲିଟ୍ କରିଛନ୍ତି, ଆଉ ସେମାନେ କିଟ୍ ୟୁନିଭର୍ସିଟି ଭୁବନେଶ୍ୱରରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ଆଉ ଶୀତଳଙ୍କୁ ଛୋଟ ବେଳୁ ତାଙ୍କ ଘରେ ତାଙ୍କୁ ବହୁତ ସପୋର୍ଟ କରିଛନ୍ତି ଆକ୍ଟିଂ ପାଇଁ। ସେମାନେ ଆଜି ଏଇ ସ୍ଥାନରେ ଆସିକି ପହଞ୍ଚିଛନ୍ତି ଖାସ୍ କରି ତାଙ୍କ ଜେଜେମା ପାଇଁ, କାହିଁକି ନା ଶୀତଳ ଯେତେବେଳେ ଛୋଟ ଥିଲେ ତାଙ୍କ ଜେଜେମା ତାଙ୍କୁ ବହୁତ ସପୋର୍ଟ କରିଥିଲେ ଆକ୍ଟିଂ ପାଇଁ। ଶୀତଳ ପେଶାରେ ଏକ ମଡେଲିଂ ଆଉ ଫିଲ୍ମ ଆକ୍ଟର୍ସ ଅଟନ୍ତି। କ୍ୟାରିୟର ଷ୍ଟାର୍ଟ କରିଥିଲେ 2015 ଓଡ଼ିଆ ମୁଭି ଯିଏ ଯାହା କହୁ ମୋ ଢୋ ମୁଭିରୁ। ଏହି ମୁଭିକୁ ଡାଇରେକ୍ଟ କରିଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରିର ୱାନ୍ ଅଫ୍ ଦ ବେଷ୍ଟ ଡାଇରେକ୍ଟର ମୃତ୍ୟୁଞ୍ଜୟ ସାହୁ। ଆଉ ଏହି ମୁଭିଟି ରିଲିଜ୍ ହେଇକି ସୁପରହିଟ୍ ହେଇଥିଲା, ଆଉ ଏହି ମୁଭି ପାଇଁ ତାଙ୍କୁ ବେଷ୍ଟ ଡେବ୍ୟୁଟ୍ ଆକ୍ଟର୍ସ ଆର ଆୱାର୍ଡ ବି ଦିଆଯାଇଥିଲା। ଯିଏ ଯାହା କହୁ ମୋ ଢୋ ମୁଭି ପରେ ଶୀତଳ ବହୁତ ଛୋଟ ମୋଟ ମୁଭିରେ କାମ କରିଥିଲେ, କିନ୍ତୁ ସେମାନେ ତାଙ୍କ ଫାଷ୍ଟ ଆକ୍ଟିଂ କ୍ୟାରିୟରରେ ସଫଳ ପାଇଥିଲେ, ଭଲ ପାଇଥିଲେ 100ରୁ 100। ଏହି ମୁଭିଟି ତ ଆସିକି ବକ୍ସ ଅଫିସରେ ଧୁମ୍ ମଚେଇଥିଲା, ଲୋକମାନେ ଯେମିତି ଶୀତଳଙ୍କ ଆକ୍ଟିଂକୁ ଦେଖି ପାଗଳ ହୋଇଯାଇଥିଲେ। ଏହି ମୁଭିଟି ବକ୍ସ ଅଫିସରେ 6 କୋଟି ଟଙ୍କା କମେଇ ବ୍ଲକବଷ୍ଟର ହୋଇଥିଲା। ତାପରେ ତ ଶୀତଳ ଆଉ ପଛକୁ ଅନେଇଲେ ନାହିଁ, ସେମାନେ ଆଉ 2-3ଟି ସୁପରହିଟ୍ ମୁଭି ଦେବା ପରେ ଆମ ହଲିଉଡ୍ ଇଣ୍ଡଷ୍ଟ୍ରିର ହାଇପେଡ୍ ଆକ୍ଟରସ୍ ହୋଇଗଲେ। ଆଉ ତାଙ୍କ ଲାଇଫରେ ସେମାନେ ଯେତେ ସୁପରହିଟ୍ ମୁଭି ଦେଇଛନ୍ତି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଏହି ମୁଭି ସବୁ ଦେଲା ପରେ ଆମ ଓଡ଼ିଶାରେ ହଲିଉଡ୍ ଇଣ୍ଡଷ୍ଟ୍ରିର ଶୀତଳଙ୍କୁ କିଏ ବା ନ ଜାଣେ। ତ ଫ୍ରେଣ୍ଡସ୍ ଏବେ ଆପଣମାନେ କମେଣ୍ଟ କରି ଜଣାନ୍ତୁ ଆପଣମାନେ ଶୀତଳଙ୍କ କେଉଁ ମୁଭିଟି ଦେଖିବା ପାଇଁ ପସନ୍ଦ କରନ୍ତି। ଏବେ ଆସନ୍ତୁ ଜାଣିବା ତାଙ୍କ ଆୱାର୍ଡସ୍ ବିଷୟରେ। ଶୀତଳଙ୍କୁ ବହୁତ ସାରା ଚଳଚ୍ଚିତ୍ର ଆୱାର୍ଡସ୍, ତରଙ୍ଗ ଦିବା ଆୱାର୍ଡସ୍, ହଲିଉଡ୍ ସିନେମା ଆୱାର୍ଡସ୍ ଆଉ ଫିଲ୍ମ ଫେୟାର ଆୱାର୍ଡସ୍ ମିଳିଯାଇଛି ତାଙ୍କ ମୁଭି ଭଲ ପାଇଁ ତତେ 100ରୁ 100 ପାଇଁ। ତ ଫ୍ରେଣ୍ଡସ୍ ଏବେ ଆସନ୍ତୁ ଜାଣିବା ତାଙ୍କ ଫ୍ୟାମିଲିଙ୍କ ବିଷୟରେ। ତାଙ୍କ ବାପା ମାଆଙ୍କ ଫଟୋ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଆଉ ତାଙ୍କ ବିଏଫ୍ କେହି ନାହାନ୍ତି ଯାହାକି ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରୁ ଜଣାପଡ଼ିଛି। ଫ୍ୟୁଚର ଯଦି କେବେ ବି ତାଙ୍କ କିଏ ବିଏଫ୍ ହୁଅନ୍ତି ଆପଣମାନଙ୍କୁ ଭିଡ଼ିଓ ଦ୍ୱାରା ଜଣାଇ ଦିଆଯିବ। ଫ୍ରେଣ୍ଡସ୍ ଏବେ ଆସନ୍ତୁ ଜାଣିବା ତାଙ୍କ ଇନକମ୍ ବିଷୟରେ। ଶୀତଳ ଗୋଟେ ମୁଭି କରିବା ପାଇଁ 5-10 ଲକ୍ଷ ଟଙ୍କା ନେଇଥାନ୍ତି, ଆଉ ଶୀତଳଙ୍କ ଅଧିକା ଇନକମ୍ ବ୍ରାଣ୍ଡ ଆଉ ସ୍ପନ୍ସରସିପ୍ ହୋଇଥାଏ, ଯାହାକି ଶୀତଳ ଗୋଟେ ସ୍ପନ୍ସରସିପ୍ କରିବା ପାଇଁ 2-3 ଲକ୍ଷ ଟଙ୍କା ନେଇଥାନ୍ତି। ତ ଫ୍ରେଣ୍ଡସ୍ ଏବେ ଆସନ୍ତୁ ଜାଣିବା ଶୀତଳଙ୍କ ନେଟୱାର୍କ ବିଷୟରେ। ଶୀତଳଙ୍କ ନେଟୱାର୍କ ହେଉଛି 3,50,00,000 ଟଙ୍କା। ତ ଫ୍ରେଣ୍ଡସ୍ ଏବେ ଆସନ୍ତୁ ଜାଣିବା ତାଙ୍କ ଘର ବିଷୟରେ। ତାଙ୍କ ଘର ହେଉଛି ତାଙ୍କ ଫ୍ୟାମିଲିଙ୍କ ସହ ସେମାନେ ରହୁଛନ୍ତି ଭୁବନେଶ୍ୱରରେ, ଆଉ ତାଙ୍କ ଘରର ଦାମ ହେଉଛି 24 ଲକ୍ଷ ଟଙ୍କା। ଆଉ ତାଙ୍କ ଘରର କିଛି ଝଲକ ଆପଣମାନେ ଦେଖିପାରୁଥିବେ। ଫ୍ରେଣ୍ଡସ୍ ଏବେ ଆସନ୍ତୁ ଜାଣିବା ଶୀତଳଙ୍କ କାର୍ କଲେକ୍ସନ ବିଷୟରେ। ଶୀତଳଙ୍କ ପାଖରେ ଗୋଟେ ହୋଣ୍ଡାର କ୍ରେଟା ଅଛି ଯାହାର ଦାମ ହେଉଛି 10 ଲକ୍ଷ ଟଙ୍କା। ଆଉ ତାଙ୍କ ପାଖରେ ଗୋଟେ ଟୟୋଟା ଇନୋଭା ଅଛି ଯାହାର ଦାମ ହେଉଛି 20-25 ଲକ୍ଷ ଟଙ୍କା। ଆଉ ତାଙ୍କ ପାଖରେ ଗୋଟେ ସ୍କୁଟି ଅଛି ଯାହାର ଦାମ ହେଉଛି 80,000 ଟଙ୍କା। ତ ଫ୍ରେଣ୍ଡସ୍ ଏହା ଥିଲା ଶୀତଳଙ୍କ ଲାଇଫଷ୍ଟାଇଲ ଭିଡ଼ିଓ। ଯଦି ଆପଣମାନେ ଶୀତଳଙ୍କ ଫ୍ୟାନ୍ ତାହେଲେ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ତା ସହ ଆମକୁ କମେଣ୍ଟ କରି ଜଣାନ୍ତୁ ଆପଣମାନେ କୋଉ ହଲିଉଡ୍ ଆକ୍ଟରଙ୍କ କମେଡିଆନଙ୍କ ଲାଇଫଷ୍ଟାଇଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍ ଆଜି ପାଇଁ ଏତିକି, ଟାଟା ବାଏ ବାଏ, ଟେକ୍ କେୟାର। ଆଉ ଗୋଟେ ଭିଡ଼ିଓରେ ଆଉ ଥରେ କଥା।